ଆଜିକାର ବ୍ରେକିଂ ନ୍ୟୁଜ୍ ହେଉଛି, ସମୟ 7:30 ମଧ୍ୟରେ କୁଆଖିଆରେ ହେଉଥିବା ଗଣେଶ ପୂଜା ଭସାଣି ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ କିଛି କଥାକୁ ନେଇକି ଝଗଡ଼ା ହେଇଛି ଏବଂ ସାରଙ୍ଗପୁର ଓରାଳି ମଧ୍ୟରେ ଗଣ୍ଡଗୋଳ ହେଇଛି। ତା ସହିତ ସାରଙ୍ଗପୁରର କିଛି ଲୋକ ମଧ୍ୟ ଆମର ଚିକିତ୍ସାଧୀନ ହେଉଛନ୍ତି ମଧୁବନ ମେଡ଼ିକାଲରେ। ତା ସହିତ କୁଆଖିଆରେ ଦୋକାନୀମାନ ଭାଇମାନଙ୍କର ବି କ୍ଷତି ହେଇଛି। ଆସନ୍ତୁ ସିଧାସଳଖ ବୁଝିବା ଦୋକାନୀ ଭାଇମାନଙ୍କର କ'ଣ କ'ଣ କ୍ଷତି ହେଇଛି। ତମର ଏଇଠି କ'ଣ କ'ଣ ଘଟଣା ହେଇଥିଲା ଟିକେ କୁହ। ଆଜି ସାରଙ୍ଗପୁର ଭସାଣି, ଗଣେଶ ପୂଜା ଭସାଣି ଆସୁଥିଲା। ଆସିବା ଭିତରେ ତାଙ୍କର କ'ଣ ହେଇଥିବ ଆମେ ଜାଣିନୁ। ଆଉ ଦୋକାନୀଙ୍କ ଉପରେ ଆଗେ କାଚ ଟ୍ରେ ନେବା ଆଗରୁ ମୁଁ ଅଟକେଇଛି। ସାରଙ୍ଗପୁର ପିଲା ଦୁଇ ଚାରିଟା ଆସିଥିଲେ ଫାଷ୍ଟ, ମୁଁ ଯେଉଁ ଦୁଇ ଜଣଙ୍କୁ ଚିହ୍ନିଛି। ତାପରେ 15-20 ଆଇଲେ ଆଉ କାଚ ଟ୍ରେ ଦୁଇଟା କ୍ୟାରେଟ୍ ଉଠେଇ ନେଇ ପଳେଇଲେ। ଫାଷ୍ଟ ଯେତେବେଳେ ନେବାରୁ ଆମେ ମନା କଲୁ, କାହିଁ ତୁମେ କାଚ କ୍ୟାରେଟ୍ କାହିଁ ନେଉଛ? ମନା କରିବାରୁ ମୋତେ ଦୁଇ ଧକ୍କା ମାରି, ଗେଞ୍ଜି ଚିରି, ଫ୍ରିଜ୍ ଭାଙ୍ଗି ଦେଇଛନ୍ତି ମୋର ଗୋଟେ, ଆଉ ପଇସା କିଛି କ୍ୟାସ୍ ଚୋରି କରି ନେଇଯାଇଛନ୍ତି। ତମ ସହିତ ଆଜି କ'ଣ କ'ଣ ହେଇଥିଲା ଆଉ ତମେ ଥାନାକୁ ଆଜି କ'ଣ ପାଇଁ ଯାଇଥିଲ? ସାରଙ୍ଗପୁର ଭସାଣି ହେଉଥିଲା, ଆମେ ଦୋକାନରେ ବସିଥିଲୁ। ସେମାନେ ତାଙ୍କର ମଦ ପିଇକି ଆସି ଆମ ଦୋକାନକୁ ଇଟା ପଥର ଫୋକାଡ଼ିଲେ। ଆଉ ଫୋକାଡ଼ିବା ଅବସ୍ଥା ମୋତେ ଧକ୍କା ଫକା ମାରି ମୋ ଚେନ୍ଟାକୁ ଛଡ଼େଇ ନେଇଯାଇଛନ୍ତି। ଆଉ ଏକା ଦୋକାନରୁ 27,000 ଟଙ୍କା କ୍ୟାସ୍ ନେଇ ପଳେଇଛନ୍ତି। ଆଉ ତମେ କେସ୍ ଦେବାକୁ ଯାଇଥିଲ, ଥାନା ବାଲା କ'ଣ କହିଲେ? ଥାନା କେସ୍ ଦେବାକୁ ଯାଇଥିଲୁ, ସେ ଆମ କେସ୍ ନେଲେ, କାଲି ସକାଳେ ଡାକିବେ ବୋଲି କହିଛନ୍ତି। ଏପଟକୁ ପକେଇଲେ। ତାଙ୍କ ଗାଁର ଗଦାଧର ଦାସକୁ ଡାକିକି ଏପଟ ଲୋକ କହିଲେ, ସେ ଭୁଲ ଭାଲ ମାଗିକି ତାଙ୍କୁ ଗଲେ। ଫେର ଫେରିଲା ବେଳକୁ ସେ ମାସ୍ ଆଟାକ୍ କଲେ ଦୋକାନକୁ, ପର୍ଟିକୁଲାର ଦୋକାନ ଗୁଡ଼ାକୁ ଆଟାକ୍ କଲେ ପୁରା। ମୋ ଦୋକାନରୁ ବି ଟଙ୍କା 15,000 କି 12,000 ଭିତରେ ଯାଇଛି, ଯେତିକି ଟଙ୍କା ନେଇଛି।